ଆମର ତଲସରା ନିର୍ବାଚନ ମଣ୍ଡଳୀରେ ପ୍ରାୟ ଆମର 10ରୁ ଉର୍ଦ୍ଧ ଆନ୍ତର୍ଜାତିକ ହକି ପ୍ଲେୟାର ଅଛନ୍ତି, ଯେନ୍ଟାକି ଆମର ସାରା ବିଶ୍ୱସ୍ତରରେ ସୁନାମ ନାମ ଅର୍ଜନ କରିଛନ୍ତି। ଯେନ୍ଟାକି ଆପଣମାନେ ମୁଁ ଲୁଲକି ଡିହି, ଯେନ୍ଟାକି ଦୀପଖ୍ରେଶ ଏକା ଆଉ ଅନ୍ୟ ବି ଦୁଇ ଜଣ ଖେଳାଳି ଅଛନ୍ତି, ଯେନ୍ଟାକି ସେ ଜାଗାରେ ମୁଁ ଆଜି ମୁଖ୍ୟମନ୍ତ୍ରୀକୁ ଚିଠି ଲେଖିଛି। ସେଠି ଗୋଟେ ଏଷ୍ଟ୍ରୋଟ୍ରପ୍ ଫିଲ୍ଡଟେ ଦରକାର, ଆଉ ଯେନେ ଆମର ଅମିତ ରୋହିଦାସ ଯିଏକି ଏବେ ବ୍ରୋଞ୍ଜ ପଦକ ଆଣିକିରି ଆମର ପ୍ରମାଣିତ କରିଛନ୍, ତତ୍ ସଙ୍ଗେ ସଙ୍ଗେ ଆମର ତଲସରା ନିର୍ବାଚନ ମଣ୍ଡଳୀକେ ବି ସେମାନେ ଗୌରବାନ୍ୱିତ କରିଛନ୍। ସେ ସମନାମରା ଯେନେକି ଆମର ଦିଲୀପ ତିର୍କିନୁ ଧରିକିରି ସୁଭଦ୍ରା ପ୍ରଧାନ ଧରିକିରି ବିଭିନ୍ନ ପ୍ରକାର 5ଟା ଅନ୍ତର୍ଜାତୀୟ ପ୍ଲେୟାର ଅଛନ୍, ସେ ଜାଗାଥି ଗୋଟିଏ ଛାତ୍ରାବାସ ତିଆରି ହଉ, ଯେଉଁ ଛାତ୍ରାବାସରେ କି ଆମର ଛୋଟ ଛୋଟ ଯେଉଁ ଟ୍ୟାଲେଣ୍ଟ ଗୁଡ଼ାକ ଅଛି ସେଠାରୁ ଯେନ୍ତା ବାହାରବେ। କେବଳ ଗୋଟିଏ ସମନାମରା ପଞ୍ଚାୟତରୁ 5ଟା କାଏଁ, ଆମର ସେଇ ବାଲିଶଙ୍କରାରୁ ଆଗାମୀ ଦିନରେ ସାରା ଭାରତବର୍ଷରେ 11ଟା ପ୍ଲେୟାର ଆମର ସୁନ୍ଦର ଆମର ତଲସରା କନଷ୍ଟିଚୁଏନ୍ସିରୁ ଖେଳିକି ପାରବେ। ତ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଅନୁରୋଧ କରିବି, ସେ ଏଇ ନିଜର ପ୍ରଚାର ପ୍ରସାର ନ କରିକିରି ସେ ଆମର ଯେଉଁ ଖେଳାଳି ଅଛନ୍ତି, ଛୋଟ ଛୋଟ ଯେଉଁ ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟକୁ ବାହାର କରିକିରି ସାରା ଭାରତ ବର୍ଷ ସାମ୍ନା ଥିକି ଆଣବାର କାଁଯେ ଚେଷ୍ଟା କରବାର କଥା।